ଆଜ୍ଞା ଆମର ସରକାର ନା ପୁରା ଏମିତି ଚାଙ୍ଗା ଛାଙ୍ଗା ଏବେ ରାସ୍ତା କରିଛନ୍ତି, ଆଉ ରାସ୍ତାରେ ତମେ ଯଦି ଚାଲି ଚାଲି ଯିବ ଆଉ ଚାଲି ଚାଲି ଯାଇପାରିବନି, ଟୋଟାଲ ଉପରେ ଉଡି ଉଡି ଯିବ। ଆଉ ଉଡି ଉଡି ମନେ ପଡ଼ିଲା, ଆଉ ହେତୁ କହୁନାହାନ୍ତି ଆମ ସାର କେମିତି ସବୁ ଯେଉଁ କନ୍ଧମାଳ ଫନ୍ଧମାଳ ଏରିଆକୁ କେମିତି ହେଲିକପ୍ଟର ବ୍ୟବସ୍ଥା କରିଦେଇଥିଲେ, ଯେଠି ସେଠି ମାନେ ଯଦି କାହାର ଦିଅ ଖରାପ ହବ ମାତ୍ର ଏଇଠୁ ସବୁ ଡାକ୍ତର ଯାଇକି ସେଠି ଟ୍ରିଟମେଣ୍ଟ କରିବେ। ଆଉ ଆଉ ଉପର ଲେବୁଲରେ ପୁରା ଆମର ସବୁ ଟ୍ରିଟମେଣ୍ଟ ହେଲାଣି, ଆଉ ଏଇଠି କ'ଣ, ଏଇଠି ବି ଉପର ଲେବୁଲରେ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଉପର ଲେବୁଲଟା କେଉଁ ଲେବୁଲର ଉପର ସେଇଟା ଆପଣ ନିଜେ ଏବେ ଦେଖିବେ। ଆଜ୍ଞା, ଜଣଙ୍କ ଦେହ ଖରାପ ହେଇଥିଲା, ଗୋଟେ ଗାଁର ଜଣେ ମହିଳାଙ୍କର ଦେହ ଖରାପ ହେଇଥିଲା, ତାଙ୍କେ ଭାବିଲେ କି ଦୁଇ ଚାରି ଦିନ ହେଇଗଲାଣି ଦେହ ଖରାପ ହେଲାଣି, ଏବେ ଡାକ୍ତରଖାନା ଯିବାର ଜରୁରୀ। ଡାକ୍ତରଖାନା ଯିବା ପାଇଁକି ହେଲେ ତାଙ୍କ ପାଖରେ ସମ୍ବଳ ନାହିଁ, ସିଏ କ'ଣ କରିବେ, 108କୁ ଫୋନ୍ଟେ ମାରିବେ, ହେଲେ 108 ଯେତେବେଳେ ଆସିବ ସିଏ କ'ଣ ଏରୋପ୍ଲେନ୍ ନା କ'ଣ ଉଡିକି ଆସି ତମ ଚାଳରେ ବସି ପଡ଼ିବେ, ଆଇବା ପାଇଁ ମାତ୍ର ରାସ୍ତାଟା ଲୋଡ଼ା ନା। ତାଙ୍କେ ଆଇଲା ବେଳକୁ ହେଲେ ଘର ପାଖରେ ଆଉ ପହଞ୍ଚି ପାରିଲେ ନାହିଁ, ଦୂରରେ ରହିଲେ, ତାଙ୍କେ ଏଟା ଏଇ ଯେଉଁ ଯାହାଙ୍କ ଦେହ ଖରାପ ହେଇଥିଲା ତାଙ୍କେ ହସ୍ପିଟାଲରେ ପହଞ୍ଚି ପାରିଲେ ନାହିଁ ବୋଲି ଠିକ୍ ଟାଇମ୍ରେ ତାଙ୍କ ଜୀବନ ଚାଲିଗଲା। ଆଜି ଯଦି ସେ ଗାଁର ରାସ୍ତାଟା ଭଲ ଥାଆନ୍ତା, ତାଙ୍କେ ହସ୍ପିଟାଲର ଭଲ ସୁବିଧା ପାଇପାରିଥାନ୍ତେ, ତାଙ୍କେ ହୁଏତ ବଞ୍ଚି ପାରିଥାନ୍ତେ। ଆଉ ଏତିକିରେ କଥା ସରିନି ଆଜ୍ଞା, ମଲାଠୁ ଘୋଷରା କାଟେ ଯେଉଁ ଅବସ୍ଥାର କଥା ନଥାଏ, ଏଠି ଆହୁରି ବୋଝ ଉପରେ ଲଳିତା ବିଡ଼ା ସାଜିଗଲା ତାଙ୍କର ଅବସ୍ଥାଟା। ତାଙ୍କେ ମରିଗଲେ ଯେତେବେଳେ କଷ୍ଟେ ମଷ୍ଟେ ଟେକିକି ନେଇକି ହସ୍ପିଟାଲ ଗଲେ, ଡକ୍ଟର ଘୋଷଣା କରିଦେଲେ ଯେ ଇଏ ଆଉ ଜୀବିତ ନାହାନ୍ତି, ତାଙ୍କେ ଯେତେବେଳେ ନେଇକି ଆସୁଥିଲେ, ଆଉ ମୁଁ କ'ଣ କହିବି, କହିବା ନକ କହିବି, ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ଯାଇକି ରହିଲା 2 କିଲୋମିଟର, ଏଠୁ କାନ୍ଧେଇ ନେଇଗଲେ, ଆଉ ରାସ୍ତା ତ ନାହିଁ, କାନ୍ଧେ ନେଇଗଲେ, କାନ୍ଧେ ନେଇଗଲା କ'ଣ ଡେରି ହେଲା, ଆଉ ସବୁ ସବୁକୁ ଆଇନରେ ପକେଇ ଦେଇଛନ୍ତି, ପୁରା ଲୋକ ପଡ଼ିଗଲେ, ହଁ ସବୁ ପଡ଼ିଲା ପ୍ଲସ୍ ଇଏ ପଡ଼ିଗଲା। ଆଜ୍ଞା, ଇଏ କୋ ଉପାନ୍ତ ଅଞ୍ଚଳ କଥା ନୁହେଁ, ଇଏ ହେଉଛି କଟକ ଜିଲ୍ଲାର ସାଲେପୁରରେ ଥିବା ରାଇସୁଙ୍ଗୁଡ଼ା ଗାଁର ଘଟଣା। ଭାବନ୍ତୁ ଯଦି କଟକର ଅବସ୍ଥା ଏମିତି, ତାହେଲେ ଆଉ କେଉଁଠିକାର କଥା ଆମେ କିଛିଟା କହିବା, କିଛିଟା କହିବା ଆପଣ ନିଜେ କହୁନାହାନ୍ତି। ହଁ, ଏଇଠି ଲୋକମାନେ ତାଙ୍କେ ରାସ୍ତା ନାହିଁ ଯେ ଲୋକ ମରିଯାଉଛନ୍ତି, ମରିକି ବି ଶବ ଆସିଲା ବେଳକୁ ରାସ୍ତାରେ ଗଳି ପଡ଼ୁଛନ୍ତି। ମୋତେ ତ ଲାଗୁଛି ଯେଉଁମାନେ ଶବ ବୋହିକି ଆଣୁଛନ୍ତି ସେମାନଙ୍କର ଗୋଡ଼ ହାତ ଭାଙ୍ଗିଯିବ, ଯେଉଁ ପ୍ରକାର ରାସ୍ତା ହେଇଛି। ଆଜ୍ଞା, ହେଇଠି ଆଉ ଜଣେ ଚିନ୍ମୟ ଭାଇ ବୋଲି କିସ କହୁଛନ୍ତି, ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ, ରାସ୍ତା ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ପଳେଇଲା, ସେତେବେଳେ ତା ଦେହ ଖରାପ ହେଲା, 8 ଦିନ ପଡ଼ିଲା ପରେ ଗାଁ ଲୋକ ଜାଣିଲେ ଯେ ସେ ଲୋକଟିକୁ ଜ୍ୱର ହେଇଛି, ତାକୁ 108କୁ ଡକେଇଲେ, 108 ଆସିଲା ପରେ 1 କିଲୋମିଟର ପୂର୍ବରୁ ରାସ୍ତା ଉପରେ ରହିଲା 108, 108 ରହିଲା ପରେ ଷ୍ଟ୍ରେଚର୍ରେ ତାକୁ ପିଲାମାନେ ଗାଁ ପିଲାମାନେ ବୋହିକି ଆଣିଲେ, ଯେତେ ତା ଷ୍ଟ୍ରେଚର୍ରେ ବୋହିକି ଆଣିଲେ ସେ ରୋଗୀଟି ପଡ଼ିଗଲା, ଷ୍ଟ୍ରେଚର୍ରୁ ଗଳି ପଡ଼ିଲା, ଆପଣ ତ ରାସ୍ତା ଦେଖିଛନ୍ତି ରାସ୍ତା କେମିତି ହେଇଛି, ଆଉ କ'ଣ ସେ ରାସ୍ତା ହିସାବରେ ସେ ଷ୍ଟ୍ରେଚର୍ରେ କାନ୍ଧେଇକି ନେଇ ଯାଇଛନ୍ତି, 8 ଜଣ ପିଲା ନେଇଛନ୍ତି, ନେଲା ଭିତରେ ବାଟରେ ରୋଗୀର ଡେଥ୍ ହେଇଯାଇଛି, ରାସ୍ତା ହେଇପାରୁନି, ପିକଳ ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ, ରାଇସଣ୍ଡା ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ, ଆମ ଦାବି ରହୁଛି ରାସ୍ତାଟା ହଉ, ଯେମିତି ରାସ୍ତା ପାଇଁ ଆଉ କାହା ଜୀବନ ନ ଯାଉ, ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ନହେଲେ ରାସ୍ତା ଅବରୋଧ କରିବୁ। ବାହ, ବଡ଼ ପୁଅ ବାପାର, ସାନ ପୁଅ ମାଆର, ମଝିଆ କାହାର ନୁହଁ, ସେଇ ଅବସ୍ଥା ଆଉ କିସ ନାଇଁ, ସେ କହୁଛି ମୋର ନାହିଁ, ସେ କହୁଛି ମୋର ନାହିଁ, ଆହୁରି ଯେତେବେଳେ ମୋ ପାଟିରୁ ତ କିସ ବାହାରୁଛି, ଯେତେବେଳେ ଭୋଟ ନବାର ଥିବ ଆଉ ତ ଗାଡ଼ିରେ ବସେଇକି ନେଇଯିବ ଭୋଟ ଦବା ସହ, ସେତେବେଳେ ତମେ ଜାଣିଛ କୋଉ ଜାଗାଟା ତମର କୋଉ ଜାଗାଟା ତାଙ୍କର, ଏବେ ଲୋକ ମରିଯାଉଛନ୍ତି, ରାସ୍ତା କାମ କରିବାକୁ ପଡିବ ବୋଇଲେ କହୁଛ କି ଏଇଟା ତାଙ୍କର ସେଇଟା ତାଙ୍କର, କ'ଣ ଆଉ କହିବି ତମକୁ, ଆଉ ମୋର ପାଟିରେ କିଛି ନାହିଁ ବା, ଯୋଉ ନାନୀ ମରିଯାଇଛନ୍ତି ତାଙ୍କ ଅଣ୍ଡ୍ରା ପିଲା ଏମିତି କାନ୍ଦୁଛନ୍ତି ତାଙ୍କେ ଦେଖିକି, ସତରେ ଯାହାର ଲୋକ ଯାଇଥିବ ତାଙ୍କୁ ଜଣା ତାଙ୍କୁ କେତେ କଷ୍ଟ ଲାଗୁଥିବ, ଆଜ୍ଞା ଜୀବନ ପାଇଛେ ଆଜି ନହେଲେ କାଲି ଆକା ମରିବା, ସତେ କି ନାହିଁ, କିନ୍ତୁ ଯଦି ଭାବନ୍ତୁ ଆମକୁ ଫିଲ୍ ହବ କି ଆମେ ଏଇ କାରଣ ଯୋଗୁଁ ମରିଗଲେ, ଏ ସେ କାରଣଟା କ'ଣ, ସେ ପ୍ରାକୃତିକ ନୁହଁ, ଏଇଟା କୃତ୍ରିମ, ଆଉ ସେଇଟା ପୁଣି ଆମ ସରକାରଙ୍କ ପାଇଁ ହେଇଛି, ଇଚ୍ଛା ଛାଡ଼ନ୍ତୁ, ସିଏ କ'ଣ କହୁଛନ୍ତି କିନ୍ତି କାଞ୍ଚନ ଦେଖନ୍ତୁ। ଆପଣ ନାଁ କ'ଣ? ମୋ ନାଁ ବିଶ୍ୱ ଜଳ ବିଶ୍ୱାଳ। କ'ଣ ହେଇଛି, ଆପଣ ବିଲ ଭିତରେ ଆସି ଘର କରି ରହିଛନ୍ତି, ରୋଡ଼ ନାହିଁ ଆପଣଙ୍କୁ, କ'ଣ ପାଇଁ? ସେଠି ଘରେ ଜାଗା ହାଡ଼ି ଦେଲେନି କରିବାକୁ, ସେଠୁ ରୋଡ଼ ଅଛି ତ ଏଠି ଆପଣଙ୍କର? ହଁ, ଏଇ ରୋଡ଼ ଭାଇ ଦେଖୁଛନ୍ତି ପରିସ୍ଥିତି। କିଏ ଆପଣଙ୍କ ଆପଣଙ୍କ ଜଣେ କିଏ ମରିଗଲେ, କିଏ ଜଣେ? ମୋ ସ୍ତ୍ରୀ। କେମିତି କ'ଣ? ଏଇ ଟିକେ ଜ୍ୱର ଫର କ'ଣ ହେଲା, ଏଠୁ ହଠାତ୍ ଏଠୁ କ'ଣ ବେହୋସ ହେଇଗଲା, ମୁଁ ଏଠୁ ସେ ବାବାଙ୍କୁ ଡାକିଲି, ମୁଁ କହିଲି ବାବା ଟିକେ ତମେ ଆସିବ ଦେଖିବ, ସିଏ ଏଠୁ ମୋତେ କହିଲା ଆମ୍ବୁଲାନ୍ସ ଫୋନ୍ କର, ଏଠୁ ଆମ୍ବୁଲାନ୍ସ ଆସିଲା ସ୍କୁଲ ପାଖରେ ରହିଲା, ଫେରେ ସେଠୁ ଏତିକି ଆସିକି ନେଇକି ଗଲା ବେଳକୁ ସେଠି ବାଟରେ ସାର୍ ସେଠୁ କହିଲେ ମେଡିକାଲରେ, ଯେ ସାର୍ କହିଲେ ସେ ଆଉ ନାହିଁ।
କାହାକୁ ଆଜ୍ଞା ଏଡ଼େ ଦୋଷ ଦେବା ମାତ୍ର ମୁଁ କିଛି ବୁଝିପାରୁନି। ନା ମୁଁ ସରକାରଙ୍କୁ ଦୋଷ ଦେଇପାରୁଛି, ନା ମୁଁ ଏମାନଙ୍କର ଭାଗ୍ୟକୁ। ମୋତେ ନାଗୁଛି ଯେମିତି ଆମେ ପାପ କରିଦେଇଛେ ଗରିବ ଶ୍ରେଣୀରେ ଜନ୍ମ ହୋଇକି, ଯେମିତି ଆମେ ପାପ କରିଦେଇଛେ ଗାଁ ଗହଳିରେ ରହିକି, ଯେମିତି ଆମେ ପାପ କରିଦେଇଛେ ଏ ସରକାରଙ୍କୁ ଭୋଟ ଦେଇକି। ବୋଇଲେ 2022 ହେଇଗଲା, କଟକ ଭଳିଆ ଜିଲ୍ଲାରେ ଯଦି ରାସ୍ତା ନାହିଁ, ରାସ୍ତା ପାଇଁ ଲୋକ ମରି ଯାଉଛନ୍ତି, ଆଠୁ ଧିକ୍କାର କଥା ଆଉ ମାତ୍ର କିଛି ନାହିଁ। ଆଉ କ'ଣ କହିବି, ଆଉ ମୁଁ ଦୋଷ କ'ଣ ଦେବି? କିଛି ତାଙ୍କୁ କିଛି ଫରକ ବି ପଡ଼ୁନି। ଏଠି ସେମାନଙ୍କ ଆଗରେ କୌଣସି ଗରିବ ଲୋକର ଜୀବନର ମୂଲ୍ୟ ପୁରା ଗୋଟେ ବିଗ୍ ଜିରୋ। ତାଙ୍କୁ କହିବାଟା ହିଁ ମୋର ମୂର୍ଖାମି। ଆଜ୍ଞା, ଯଦି ମୁଁ କାହାକୁ ଦୋଷ ଦଉଛି ତାଙ୍କେ କିଛି ଫରକ ପଡ଼ୁନି, କିନ୍ତୁ ଏବେ ଯୋଉ ଦୃଶ୍ୟ ଦେଖିବେ ଆପଣ ଭାବିବେ ଭଗବାନ ଏ ଦିନ ବି ଦେଖିବାର ଥିଲା। ଆଉ ସବୁଠୁ ଦୁଃଖ କଥା ହଉଛି, ଯୋଉମାନେ ବେଳେବେଳେ ଆମେ ନିଜେ ନିଜେ କହୁ ଏଇଟା ହେଲାନି, ସେଇଟା ହେଲାନି, ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, ସେ ଲକ୍ଷାଧିକ ପ୍ରୋବ୍ଲେମ୍ ଦେଖେଇକି ଆମେ ନିଜେ ଭଲରେ ଥାଇକି ବି ଆମେ ସାମ୍ନା ଲୋକକୁ ଆଙ୍ଗୁଠି ଦେଖୁ। କିନ୍ତୁ ଯେତେବେଳେ ଏଇ ଭାଇନାଙ୍କୁ ମୁଁ ଦେଖିଲି, ମୁଁ ଭାବିଲି ସତେ ବେଳେବେଳେ ଅନ୍ୟ ଉପରେ ଭରସା କରିବାଟା ଆମର ସବୁଠୁ ମାତ୍ର ବଡ଼ ଭୁଲ। ନିଜେ ଏତେ କଷ୍ଟରେ ଥାଇକି ବି ତାଙ୍କ କଷ୍ଟକୁ ଇଗ୍ନୋର କରିକି କେମିତି ଠିକ୍ କାମଟା ହେଇପାରିବ ଆଉ ସେ କାହା ଉପରେ ବୋଝ ହେବେନି ସେ ଚିନ୍ତା କରିଛନ୍ତି। ଦେଖନ୍ତୁ, ଦେଖିଲେ ତ ଭାଇନା ଭିନ୍ନକ୍ଷମ, ରାସ୍ତାରେ ଠିକ୍ ସେ ଯାଇପାରୁନାହାନ୍ତି ବୋଲି ତାଙ୍କ ତିନି ଚକିଆ ଗାଡ଼ି ଗଳି ପଡ଼ିବ ବୋଲି ନିଜେ ନିଜେ ଯାଇକି ରାସ୍ତାକୁ ନିଜ ହାତରେ ମାତ୍ର ସମାନ କରୁଛନ୍ତି କୋଦାଳ ଧରିକି। ଆଜ୍ଞା, ଏ ଭାଇନା ଚାନ୍ଦିନୀ ଭରି ସମସ୍ତଙ୍କୁ ଗାଳି କରୁନାହାନ୍ତି, ଏଠି ଛିଡ଼ା ହେଇକି ଏଇଟା କଲେନି, ସେଇଟା କଲେନି, ସେଇଟା କଲେନି। ସିଏ ନିଜେ ଜାଣିସାରିଛନ୍ତି, ସିଏ ସିନା ସତରେ ଆଖିକୁ ଦେଖାଯାଉଛନ୍ତି ଭିନ୍ନକ୍ଷମ, କିନ୍ତୁ ସିଏ ଭଲସେ ଜାଣିଛନ୍ତି ଆମ ସରକାର ସତରେ ଭିନ୍ନକ୍ଷମ, ସେ କିଛି କରିପାରିବେନି। ସେଥିପାଇଁ ମାତ୍ର ସିଏ ନିଜେ ନିଜ ପାଇଁ ଲଢ଼ୁଛନ୍ତି, ନିଜ ପାଇଁ ନିଜେ ରାସ୍ତା ବନାଉଛନ୍ତି, କାହାକୁ ଅପେକ୍ଷା କରୁନାହାନ୍ତି କି କାହାକୁ ଆଙ୍ଗୁଳି ଦେଖାଉନାହାନ୍ତି। ଜଗନ୍ନାଥ ସିନା ଆପଣଙ୍କୁ ଭିନ୍ନକ୍ଷମ ବନେଇଛନ୍ତି, କିନ୍ତୁ ଆପଣଙ୍କୁ ସତରେ ଏଇ କର୍ମ ପାଇଁ ଆମ ଆଖି ଆଗରେ ମହାନ ବନେଇଦେଲେ। ଜଗନ୍ନାଥ କରନ୍ତୁ ଆପଣଙ୍କର ଏଇ ବୁଦ୍ଧି, ଏଇ ପ୍ରଚେଷ୍ଟା ଲୋକମାନଙ୍କ ଆଖି ଆଗରେ ପହଞ୍ଚୁ, ଆଉ ଯୋଉ ଅପାରଗତା ଦେଖାଉଛନ୍ତି ଆମ ସରକାର ସିଏ ଟିକେ ଏଥିରୁ କିଛି ମାତ୍ର ଶିଖନ୍ତୁ। ଯେତେବେଳେ ଗୋଟେ ଭିନ୍ନକ୍ଷମ ସତରେ ଭିନ୍ନକ୍ଷମ ହେଇକି ନିଜର ସେଇଟା କାମ ମାତ୍ର ନ ଥାଇକି ସେ ସମାନେ ଯାଇକି ସେ କାମ କରୁଛନ୍ତି, କିନ୍ତୁ ତାଙ୍କର ଡ୍ୟୁଟି ଥାଇକି ସେମାନେ କରୁନାହାନ୍ତି, ଆ ପରେ ଆଉ କ'ଣ କହିବା? କିଛି ଆଜ୍ଞା କହିବାର ନାହିଁ, ଏତିକି ଖାଲି କହିବି, ଯଦି ଯୋଉମାନେ ବୁଝିଯିବା କଥା ବୁଝିଯିବେ, ନ ବୁଝିବା ଲୋକକୁ ଚାନ୍ଦିନୀ ଅଛି ବୁଝେଇବା ପାଇଁ, ଆପଣଙ୍କ ପାଇଁ ସପୋର୍ଟ କରିବାକୁ ଅଛି, ଆପଣଙ୍କ ପାଇଁ କି ସ୍ୱର ଉଠାଇବାକୁ ଅଛି, କିନ୍ତୁ ଡିସିସନ୍ ଆପଣଙ୍କୁ ନେବାର ଅଛି, ମୋତେ ନାହିଁ। ଆପଣଙ୍କୁ ଜାଗ୍ରତ କରିପାରିବି, ଡିସିସନ୍ ଆପଣଙ୍କର।